ଓଡ଼ିଶାର ଭାଗ୍ୟ ବିଧାତା ଆପଣ, ଆପଣ ସହଯୋଗ କରିବେ ଆମକୁ, ଆପଣଙ୍କ ହାତରେ ଶାସନ ଭାର ଦେଇଛୁ ଆମେ, ଟିକେ ଆଶା ଅଛି ବୋଲି ଆମେ ତ ସରକାର ବଦଳିଲୁ, ସରକାରଙ୍କୁ ଆଣିଲୁ, ଆଉ ବିଜେପି ସରକାର ଶୁଣାଯାଉଛି, ଚିଫ୍ ମିନିଷ୍ଟର ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ତେଣୁ ମୋ ଭଳିଆ ଜଣେ ମାଆର ଦୁଃଖ ଶୁଣିବେ ନିଶ୍ଚିତ ଭାବରେ। ଏଇଆ ମୁଁ ଭାବିକି ମୁଁ ଯାଇଥିଲି ତାଙ୍କ ପାଖକୁ, କିନ୍ତୁ ମୋ ଦୁର୍ଭାଗ୍ୟ ଭେଟିପାରିଲିନି। ମୁଁ ବହୁତ ହଇରାଣ ହେଉଛି, ମୋର ଗୋଟେ ମାନେ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ହୋଇଯାଇଛି। ମୁଁ ମାନେ ଏଇ ବୟସରେ 2 ବର୍ଷ ହେଲା ମୁଁ ଧକ୍କା ଖାଉଛି। ମୁଁ 2002 ମସିହାରେ ଗୋଟେ ଜାଗା କିଣିଥିଲି ଆଶୁତୋଷ ନଗର କେଶୁରା ଭୁବନେଶ୍ୱରରେ, ମୁଁ ରିଟାୟାର୍ଡ଼ ପରେ ମୁଁ ଘର କରି ରହିବି ବୋଲି, କିନ୍ତୁ ସେଇ ଜାଗାଟା ବର୍ତ୍ତମାନ ମୁଁ ଘର କରିପାରୁନି। ମାନେ 2002ରୁ ମୁଁ 2014 ଭିତରେ 4-6 ଥର ମୁଁ ମାପ କରିଥିଲି, ମୋର ଜାଗା ଠିକ୍ ଥିଲା, ବାଉଣ୍ଡରୀ ମଧ୍ୟ କରିଥିଲି। 2022 ମସିହାରେ ଜୁନ୍ ମାସରେ ଯେତେବେଳେ ମୁଁ ଯାଇକି ଦେଖିବାକୁ ଯାଇଥିଲି ଜାଗା, ସେହି ସମୟରେ ଦେଖିଲି ଯେ ମୋ ଜାଗାଟାକୁ ମାନେ ସେ ମାନେ ଭଙ୍ଗା ହୋଇଯାଇଛି, ବାଉଣ୍ଡରୀ ଭଙ୍ଗା ହୋଇଯାଇଛି, ଆଉ ମୋର ସାଇଡ଼୍ରେ ମୋ ଜାଗା ଉପରେ ରାସ୍ତା କରା ହୋଇଯାଇଛି, ଆଉ ଅନ୍ୟ କାନ୍ଥ ସବୁ ଉଠିଛି। ତା'ପରେ ମୁଁ ହଠାତ୍ ସେଇଠି ପଚାରିଲି ସେଇ ପାଖାପାଖି ଲୋକମାନେ ଯେଉଁମାନେ ରହୁଛନ୍ତି, ମୁଁ କହିଲି ଏଇଟା ମୋର ବାଉଣ୍ଡରୀ ଭାଙ୍ଗିଲା କିଏ, ଏଇଠି 2250 ପଥର ଥୁଆ ହୋଇଥିଲା, ପଥର ନେଲା କିଏ। ସେତେବେଳେ ସେ ପାଖ ଲୋକ କହିଲେ ଯେ ସେ କାର୍ତ୍ତିକ ପ୍ରଧାନ ବୋଲି ଗୋଟେ ଦଲାଲ ଅଛି, ସିଏ ଆପଣ ବାଉଣ୍ଡରୀ ଭାଙ୍ଗିକି ଏଇଠି କାନ୍ଥ ସବୁ କରେଇଛି, ଏଇ ରାସ୍ତା କାଢ଼ିଛି। ତା'ପରେ ମୁଁ ଶୁଣିବାକୁ ପାଇଲି ଯେ ସେ ପଛ ଜାଗାଟା ମାଲିକର ଆଉ ଅଳ୍ପ ଟିକେ ଥିଲା, ତାକୁ ସେ ବିକିବ ବୋଲି ମାନେ ଏସବୁ କାଣ୍ଡ କରିଛି ବୋଲି ମୁଁ ଜାଣିଲି। ତା'ପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ଥାନାକୁ, ଗଲି ଶହୀଦନଗର ଥାନା ସେତେବେଳେ ଥିଲା, ସେଇ ଜାଗାଟା ଶହୀଦନଗର ଥାନା ଅଣ୍ଡରରେ ଥିଲା। ସେତେବେଳେ ଜଣେ ଥିଲେ ପୋଲିସ ବାବୁ ଯେ ଥିଲେ, କ'ଣ ନା ତାଙ୍କ ନାଁ ଥିଲା, ମୋର ଏବେ ହଠାତ୍ ମନେ ପଡ଼ୁନି, ତାଙ୍କୁ ଦେଖା କରିପାରିଲିନି। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମୁଁ ଦେଖା କରିକି ଆପ୍ଲିକେସନ୍ ଦେଇକି ଆଇଲି। ତା'ପରେ ସେ ସାର୍ ହିମାଂଶୁ ସାର୍ ତାଙ୍କ ନାଁ, ସେଠି ଶହୀଦନଗର ଥାନାରେ ଥିଲେ। ତା'ପରେ ସେ ହିମାଂଶୁ ସାର୍ଙ୍କୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କଲି, ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇଲି ଯେ ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ କାଇଣ୍ଡଲି ରେସ୍ପଣ୍ଡ ଟୁ ମି। ତା'ପରେ ସିଏ କିଛି ମୋର ରେସ୍ପଣ୍ଡ କଲେନି। ତା'ପରେ ମୁଁ ପୁଣି 20/6 ମୁଁ ତତ୍କାଳୀନ ଚିଫ୍ ମିନିଷ୍ଟରଙ୍କ ପାଖରେ ଅଭିଯୋଗ ପ୍ରକୋଷ୍ଠରେ ଦେଖା କରିକି ଦେଇଥିଲି ଆପ୍ଲିକେସନ୍, କିନ୍ତୁ ଏପର୍ଯ୍ୟନ୍ତ ମୋର କିଛି ମାନେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପୁଣି ଏବେ ମୁଁ ଯାଇକି 2024 ଫେବୃଆରୀରେ ଯେତେବେଳେ ନା ମୁଁ ଆଉ ଦେଖା କରିପାରିଲିନି, ମୁଁ ଆଉ ଜାଣିନି ଯେ ଆଜି ଚିଫ୍ ମିନିଷ୍ଟର ଆସୁନାହାନ୍ତି ବୋଲି। ମୁଁ ବହୁତ ହଇରାଣ ହେଇକି ଆସିଥିଲି ଦେଖା କରିବି ବୋଲି, କିନ୍ତୁ ପାଇଲିନି ତାଙ୍କୁ। ସେଇଠି ମୁଁ ରହୁଛି, ବହୁତ ଦୂରରେ ରହୁଛି, ଘର ଭଡ଼ା ନେଇକି ରହୁଛି। ମୁଁ ତ ସରକାରୀ କ୍ୱାର୍ଟର ଛାଡ଼ିଦେଲିଣି, କାରଣ ମୁଁ ବିଜେପି କଲେଜରେ ଚାକିରି କରୁଥିଲି, ସେଇ ଘର ବର୍ତ୍ତମାନ ମୁଁ ଛାଡ଼ିଦେଲିଣି, ମୁଁ ଗୋଟେ ଭଡ଼ା ଘର ନେଇକି ରହୁଛି। ସେଇଠୁ ମୁଁ ଆସିଥିଲି ମାନେ ବହୁତ ହଇରାଣ ହେଇକି, ବହୁତ ମୋର ସେଇ ମାଲିକ, ସେ ଯିଏ ଜାଗା ମାଲିକ ସିଏ ହିଁ ବିଷ ଦେଇଛି, ଆଉ କିଏ କାହାକୁ ମୁଁ ଆଉ ଦୋଷ ଦେବି। ଜାଗା ମାଲିକ ତା'ର ମୁଁ ଝିଅ ବାହାଘର କରିଥିଲି ଆଜ୍ଞା, ତା'ର ମୁଁ ଘରୁ ଭାର ଥୁର ସବୁ ଦେଇକି ତା ଝିଅ ବାହାଘର କରିଥିଲି, ପଇସା ଦେଇକି ସେ ମୋତେ ସେ ଜମି ଖଣ୍ଡକ ଦେଇଥିଲା, ମୋତେ ସେ ଝିଅ କରିଥିଲା, କିନ୍ତୁ ଏମିତି ମୋତେ ଲାଷ୍ଟରେ ଏମିତି ଧକ୍କା ଦେବ, ଆଉ ସେ ପଛପଟ ଜାଗା ବିକିବ ବୋଲି ମାନେ ସେ ମୋର ବାଉଣ୍ଡ୍ରି ଫାଉଣ୍ଡ୍ରି ଭାଙ୍ଗିକି ଏସବୁ ମାନେ ସେ କଲା। ତା'ପରେ ସେଇ ଯେଉଁ ଲୋକ ବର୍ତ୍ତମାନ ବି କିଣିଛି, ସେଇ ଲୋକ ପୁଣି ମୋ ଜାଗା ଉପରେ ଜାଗାର 12 ଫୁଟ ମାଡ଼ି ବସିକି ସେ ଘର କରିଦେଇଛି ହେଲା। ତେଣୁ ନା ମୁଁ ତ ଏଇ ସରକାରକୁ କହିନାହିଁ କାହିଁକି ମୁଁ ଦୋଷ ଦେବି, କାହିଁକି ମୁଁ ତ ପୂର୍ବ ସରକାରଙ୍କୁ କହିଥିଲି, ପୂର୍ବ ସରକାର ସେତେବେଳେ କେହି ଶୁଣିଲେନି, ସେତେବେଳେ ତ କେହି ମାନେ ରେସ୍ପଣ୍ଡ ହିଁ କରୁନଥିଲେ, ପୋଲିସକୁ ମଧ୍ୟ ବାରମ୍ବାର କହିଲେ ମଧ୍ୟ ରେସ୍ପଣ୍ଡ କରୁନଥିଲେ, ବର୍ତ୍ତମାନ ଟିକେ ରେସ୍ପଣ୍ଡ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଏବେ ମୁଁ ଯାଇଥିଲି ଯେତେବେଳେ ଏବେ ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲି, ଯେଉଁ ରତିକାନ୍ତ ପଟ୍ଟନାୟକ ମୋର 12 ଫୁଟ ମାଡ଼ିକି ଯେତେବେଳେ ଘର କରିଦେଇଛି, ସେତେବେଳେ ମୁଁ ତା ନାଁରେ ଏଫ୍ଆଇଆର୍ ଦେଇଥିଲି ବରଗଡ଼ ବର୍ତ୍ତମାନ ଥାନାରେ। ବର୍ତ୍ତମାନ ସେଇଟା ଶହୀଦନଗରରୁ ବରଗଡ଼ ଥାନାକୁ ଆସିଯାଇଛି ସେଇ ଜୋନ୍ଟା। ମୁଁ ଏଇ କଥା ହିଁ କହିଥାନ୍ତି, ମୋତେ ନ୍ୟାୟ ଦିଅନ୍ତୁ, ମୋର ମାନେ ସମସ୍ୟାର ସମାଧାନ କରାଯାଉ, ଆଉ ମୁଁ ଜଣେ ବିଧବା ୱିଡ଼ୋ ମାନେ ବୟସ୍କା ସ୍ତ୍ରୀ ଲୋକ, ମୁଁ କେତେ ଧାଇଁ ମୁଁ ନୟନ୍ତ ହୋଇଗଲିଣି, ହଇରାଣ ହୋଇଗଲିଣି। ମୋର ଛୁଆ ଦୁଇଟା କେହି ମାନେ ଚାକିରି ବାକିରି କରିନାହାନ୍ତି, ମୁଁ ବହୁତ ହଇରାଣ ହେଉଛି, ମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋର ଧନ ଜୀବନ ପ୍ରତି ବିପଦ ଅଛି, ମୋତେ ସହଯୋଗ କରନ୍ତୁ, ଏଇଆ ମୁଁ କହିଥାନ୍ତି। ଆଉ ମୋର ମୁଁ ତ ମୋର ସେତିକି ଆଶା ଅଛି ବୋଲି, ଆମେ ତ ସରକାର ବଦଳିଲୁ,
ସରକାରଙ୍କୁ ଆଣିଲୁ, ଆଉ ବିଜେପି ସରକାର ଶୁଣାଯାଉଛି, ଚିଫ୍ ମିନିଷ୍ଟର ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ତେଣୁ ମୋ ଭଳିଆ ଜଣେ ମାଆର ଦୁଃଖ ଶୁଣିବେ ନିଶ୍ଚିତ ଭାବରେ। ଏଇଆ ମୁଁ ଭାବିକି ମୁଁ ଯାଇଥିଲି ତାଙ୍କ ପାଖକୁ, କିନ୍ତୁ ମୋ ଦୁର୍ଭାଗ୍ୟ ଭେଟିପାରିଲିନି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ଯେ ମୋର ସମସ୍ୟାର ସମାଧାନ କରନ୍ତୁ। ସେମାନେ ଏବେ ମୁଁ ଯେଉଁ ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲି, 9-8 ମୋର ଥିଲା ଡିମାର୍କେସନ୍ ଥିଲା, ସେଇଠି ସେଇ ଗାଁର ଲୋକମାନଙ୍କୁ ଧରିକି ସେ ରତିକାନ୍ତ 8-10 ଲୋକ ନିଶ୍ଚୟ ମୁଁ ଆସିବି ଆଉ, ତେଣୁ 8-10 ଲୋକ ଧରିକି ସେ ଏଇଠୁ ମାପ ଏଇଠୁ ମାପ କହିକି ରାସ୍ତାଟାକୁ ମପାଉଛି। ପଞ୍ଚାୟତ ରାସ୍ତାଟା କ'ଣ କେବେ ମୋର ଜାଗା ହେଇପାରିବ କି? ହଁ, ପଞ୍ଚାୟତ ରାସ୍ତାଟାକୁ ମପେଇ କହୁଛି, ଏଇ ରାସ୍ତା ଉପରେ ଆପଣଙ୍କ ଜାଗା ଅଛି, ସେ 12 ପଛପଟ ମାପି ନେଇଛି। ମୁଁ ଏଇ କଥା ହିଁ କହିବି, ମୋର ଏଇସବୁ ବିଧବା ମହିଳା, ବୟସ୍କା ମହିଳା, ସିନିୟର ସିଟିଜେନ୍, ଆଉ ଆମମାନଙ୍କର ଦୁଃଖ ଆପଣ ନ ଶୁଣିବେ ତ କିଏ ଶୁଣିବେ? ଆମେ ତ ଆପଣଙ୍କୁ ଭରସା କରି ରହିଛୁ ନା। ହଁ, ଓଡ଼ିଶାର ଭାଗ୍ୟ ବିଧାତା ଆପଣ, ଆପଣଙ୍କୁ ସହଯୋଗ କରିବେ, ଆମକୁ ଆପଣଙ୍କ ହାତରେ ଶାସନ ଭାର ଦେଇଛୁ ଆମେ, ତେଣୁ ଆମର ସମସ୍ୟା ଆପଣ ହିଁ ସମାଧାନ କରନ୍ତୁ। ଏଇଆ ମୋର ଆଶା ବିଶ୍ୱାସ, ଏଇଆ କହିବି ଆଉ କ'ଣ କହିବି।